ପାଖରେ ଅଛି ବିଜୁ କୃଷକ କଲ୍ୟାଣ ଯୋଜନାର କାର୍ଡ, ହେଲେ କାମରେ ଆସୁନି। ରୋଗିଣା ପୁଅକୁ ଧରି ଘରେ ପଡି ରହିଛି ମା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ମାଛକୁଟା ପଞ୍ଚାୟତ ପାଣପସି ଗାଁର ବୃଦ୍ଧା ହୀରା ବେହେରାଙ୍କ ଦୁଃଖ କହିଲେ ନ ସରେ। ହୀରାଙ୍କ ଏକମାତ୍ର ସାହାଭରସା ପୁଅ ଯୁଗଳ ବେହେରା ଏବେ ଶଯ୍ୟାଶାୟୀ। 2 ବର୍ଷ ହେବ ଅକସ୍କାର ରୋଗରେ ପୀଡ଼ିତ ଯୁଗଳ ବୃଦ୍ଧା ହୀରା ଏବେ ଭାଗ୍ୟକୁ ଆଦରି ପୁଅ ଯୁଗଳର ଚିକିତ୍ସା ପାଇଁ ଏମେଡିକାଲରୁ ସେ ମେଡିକାଲକୁ ଧାଉଁଛନ୍ତି। ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲେ ବି କୌଣସି ଡାକ୍ତରଖାନାରେ ତାଙ୍କୁ ଉତ୍ତମ ଚିକିତ୍ସା ମିଳୁନଥିବା ସେ ଅଭିଯୋଗ କରିଛନ୍ତି। କେତେ କଲ୍ କଲ୍ ଭଲ ପାଉଛି ଆଉ କେତେ କେଉଁଠୁ କିର ଆଣିବି କେଉଁଠୁ ସାଥିବି କିରା କରିବି ବାବା ଭଲ ହେଇଯାଉଛି ମୁଇଁ ଆଉ ଆଜ୍ଞା ମୋତେ ମୋ ଛୁଆ ଏମିତି ନାରବା ଖାରବା ହେଇଗଲା ପୋଡ଼ି ଜଳିଗଲା ମୁଇଁ କେମିତି ଚଳିବି ମୋ ଛୁଆକୁ କେମିତି ବସିବି। ରୋଜଗାର କରିଥିଲେ ସେଇ ପଇସା ବି ଖର୍ଚ୍ଚ ହେଇସାରିଲାଣି ଆଉ ପାଖରେ ଟଙ୍କା ପଇସା ବି ନାହିଁ ଏଣେ ବି ଖାଇବାକୁ ବି ମୁଠାଇବି ନାହିଁ। ଏବେ ସରକାରକୁ କ'ଣ କହିବେ? ଏବେ ସରକାରଙ୍କୁ ମାଗୁଛୁ ଯାହା ହେଲେ ବି ତା ସୁରକ୍ଷା ପାଇଁ ଗୋଟେ ସହାୟତା ଦରକାର ଆମକୁ କିଛି କିଛି ଟଙ୍କା ସାହାଯ୍ୟ କରନ୍ତୁ ବୋଲି ଆମେ ଚାହୁଁଛୁ। ଅର୍ଥ ଅଭାବରୁ ପୁଅର ଚିକିତ୍ସା ହୋଇପାରୁନି। ଭେଣ୍ଟିଆ ପୁଅର ପେଟକୁ ଦାନା ଯୋଗାଡ଼ କରିବାକୁ ବି ଅସମର୍ଥ ମା। ଗରିବଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ବାସ୍ତବରେ ସେମାନଙ୍କ ପାଖରେ ପହଞ୍ଚିପାରୁନି ଯୋଜନା। ବୃଦ୍ଧା ହୀରାଙ୍କୁ କେବଳ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଇ ନିଜ କାମ ସାରିଦେଇଛନ୍ତି ସରକାର। ଯଦି କେହି ସହୃଦୟ ବ୍ୟକ୍ତି ଯୁଗଳଙ୍କୁ ସହାୟତା କରିବାକୁ ଚାହାନ୍ତି ଏହି ଆକାଉଣ୍ଟରେ ଅର୍ଥରାଶି ପଠାଇ ପାରିବେ। ନାମ ହୀରା ବେହେରା, SBI ଆକାଉଣ୍ଟ ନମ୍ବର 3467795992, IFSC କୋଡ୍ SBIN000963, ମୋବାଇଲ ନମ୍ବର 8018905604। ଖୁଡ଼ିକୁ ତାଙ୍କ ପୁଅ ସେ ମା ପୁଅ 2 ଜଣ ରହୁଥିଲେ। ସେ ତାଙ୍କ ଯାହା ମାନେ ମୂଲ ଚାଲ କରିକି ଆଣିକି ଖାଉଥିଲେ, ହେଲେ କିନ୍ତୁ ତାଙ୍କ ପୁଅ ଏବେ ତ ମାନେ ବାତ ବାହାରିବାରୁ ସେ ଦେହ ଖରାପ ହେଇଯାଇଛି। ଆଉ ଖୁଡ଼ି ଏଇନେ କ'ଣ ତାକୁ କିଛି ଯାହା ଭତ୍ତା ପାଉଥିଲେ ସେ ନିଜେ ତାଙ୍କର ଖର୍ଚ୍ଚବାର୍ଚ୍ଚ କରୁଥିଲେ, ଏବେ କିଛି ଆଉ ସେତିକି ଇଏ କରିପାରୁନାହାନ୍ତି। ଯଦି କ'ଣ କିଏ ଯଦି ସୁବିଧା କରିବେ ସରକାର ତରଫରୁ ସହାୟ ବିଧବା ମାଆର ପୁଅ ଯୁଗଳ ଏବେ ଅପସ୍ମାର ରୋଗରେ ପୀଡ଼ିତ, ଫଳରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆମେ ଯୋଗାଯୋଗ କରିଥିଲୁ ଛେଣ୍ଡିପଦା ବିଡ଼ିଓଙ୍କ ସହିତ, ବିଡ଼ିଓ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିବା ବେଳେ ଏବେ ପ୍ରଶ୍ନ ଉଠୁଛି ସରକାରୀ ସେବା କିଭଳି ମିଳୁଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।